ଅଷ୍ଟିଓପୋରୋସିସ୍ ରୋଗରେ ଶିକାର ହୋଇଥିବା ବ୍ୟକ୍ତି ହାଡ଼ ମଜବୁତ କରିବା ପାଇଁ କେଉଁ କେଉଁ ପ୍ରକାରର ଖାଦ୍ୟ ଖାଇବା ଜରୁରୀ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଷ୍ଟିଓପୋରୋସିସ୍ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କର ହାଡ଼ ଏବଂ ଗଣ୍ଠି ଦୁର୍ବଳ ହୋଇଯାଇଥାଏ, ତେଣୁ ସେମାନଙ୍କ ହାଡ଼ ମଜବୁତ କରିବା ପାଇଁ ଏହିସବୁ ଖାଦ୍ୟ ଖାଇବା ଜରୁରୀ। ଏହାଫଳରେ ସେମାନଙ୍କୁ ଶକ୍ତି ମିଳିବା ସହ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେ ଖାଦ୍ୟଗୁଡ଼ିକ କ'ଣ କ'ଣ। ପ୍ରଥମରେ ରହିଛି କ୍ୟାଲସିୟମ। ତେବେ ପ୍ରତିଦିନ ଖାଦ୍ୟରେ କିଛି ମାତ୍ରାରେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ବିଶେଷ କରି କ୍ଷୀର କିମ୍ବା କ୍ଷୀରରେ ପ୍ରସ୍ତୁତ ଖାଦ୍ୟ ଅଧିକ ମାତ୍ରାରେ ଖାଇବା ଉଚିତ, କାରଣ ଏଥିରେ ଅଧିକ ମାତ୍ରାର କ୍ୟାଲସିୟମ ଥାଏ। ସେହିଭଳି ଭିଟାମିନ୍ ଡି। ଶରୀର ଭିତରେ କ୍ୟାଲସିୟମ ସଠିକ୍ ଭାବେ କାର୍ଯ୍ୟ କରିବାରେ ଭିଟାମିନ୍ ଡିର ଭୂମିକା ରହିଛି। ଖାଦ୍ୟରୁ ମିଳୁଥିବା କ୍ୟାଲସିୟମ ଅବଶୋଷିତ କରିବାରେ ଭିଟାମିନ୍ ଡି ସାହାଯ୍ୟ କରିଥାଏ। ଛତୁ, ମାଛ ଏବଂ ଅଣ୍ଡା ଭଳି ଅନ୍ୟାନ୍ୟ ଖାଦ୍ୟରୁ ଭିଟାମିନ୍ ଡି ମିଳିଥାଏ, ତେଣୁ ଆପଣ ନିତିଦିନିଆ ଖାଦ୍ୟରେ ଏହିସବୁ ଖାଦ୍ୟ ସାମଗ୍ରୀକୁ ଯେମିତି ହେଲେ ସାମିଲ କରନ୍ତୁ। ଏହାପରେ ରହିଛି ପ୍ରୋଟିନ୍। ତେବେ ଅଷ୍ଟିଓପୋରୋସିସ୍ ରୋଗୀ ସବୁ ସମୟରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଏହି ଖାଦ୍ୟ ସେମାନଙ୍କର ମାଂସପେଶୀ ଏବଂ ଟିସୁକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଶରୀରରେ ପ୍ରୋଟିନ୍ର ମାତ୍ରା କମିଗଲେ ଅଳ୍ପ ବୟସରୁ ହାଡ଼ କ୍ଷୟ ହୋଇଯିବାର ଆଶଙ୍କା ଥାଏ, ତେଣୁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏହାପରେ ରହିଛି ଭିଟାମିନ୍ ସି। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଭିଟାମିନ୍ ସି ସାହାଯ୍ୟ କରିଥାଏ। କ୍ୟାଲସିୟମ ଶୋଷଣ କରିବାରେ ଭିଟାମିନ୍ ସିର ବେଶ୍ ଭୂମିକା ରହିଛି। ଭିଟାମିନ୍ ସିର ଅଭାବ ପୂରଣ କରିବା ପାଇଁ ଆପଣ ଖାଦ୍ୟରେ କମଳା, ଅଁଳା ଭଳି ଫଳ ମଧ୍ୟ ଖାଇପାରିବେ। ତେବେ ଏହିସବୁ ଖାଦ୍ୟ ସାମଗ୍ରୀକୁ ଆପଣ ନିଶ୍ଚିନ୍ତ ଭାବରେ ଧ୍ୟାନ ରଖନ୍ତୁ, ଯେମିତି ଏହା ନିତିଦିନିଆ ଖାଦ୍ୟରେ ସାମିଲ ହୋଇପାରିବ, ଯାହାଫଳରେ ଆପଣଙ୍କର ଯଦି ଅଷ୍ଟିଓପୋରୋସିସ୍ ରୋଗ ରହିଛି ତେବେ ଏହା ଯେମିତି ହେଲେ କମିଯିବ। ଖାଲି ସେତିକି ନୁହେଁ, ଏହିସବୁ ଖାଦ୍ୟ ସାମଗ୍ରୀ କେଉଁଠି ନା କେଉଁଠି ଆମ ଶରୀରକୁ ଅନ୍ୟ ସବୁ ଉପକାରିତା ଦେବ ଏବଂ ବିଭିନ୍ନ ପ୍ରକାର ଫାଇଦା ମଧ୍ୟ ଆମକୁ ମିଳିବ। ଖାସ୍ କରି ଏହି ସମୟରେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ନିହାତି ଆବଶ୍ୟକ। ଯେଉଁ ସବୁ ଖାଦ୍ୟ ଆମେ ଆଜି ଆପଣଙ୍କୁ କହିଲୁ, ସେସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ଦ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।